ନମସ୍କାର, ଏୟୁ ରିସି ବି ଏସ୍ ଛୋଟୁ ଏକ୍ସପ୍ରେସକୁ ମୋର ସ୍ୱାଗତ। ଆଜିର ରେସିପି ହେଉଛି କୁନ୍ଦୁରୁ ଆଳୁ ଚଡ଼ଚଡ଼ି। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ନେଇଛି ଦେଖନ୍ତୁ। ଏଇଠି ଆଳୁ ନେଇଛି, ଆଳୁ ଦୁଇଟାକୁ କାଟି ଦେଇଛି ଭଲ। ଦେଖନ୍ତୁ, ଏଇଟା କୁନ୍ଦୁରୁ ନେଇଛି। କୁନ୍ଦୁରୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଳୁକୁ ଯେମିତି କାଟିବେ, କୁନ୍ଦୁରୁକୁ ମଧ୍ୟ ସେମିତି କାଟିଦେବେ। ଏଠି କିଛି ପିଆଜ ନେଇଛି, ପିଆଜକୁ ମଧ୍ୟ ସେମିତି ଲମ୍ବା ଲମ୍ବା କାଟି ଦେଇଛି। କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏଇଠି ଟମାଟୋ ଗୋଟେ ନେଇଛି। ଚାଲନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି, କିଛି ତେଲ ଆଡ଼୍ କରିବା। କିଛି ସୋରିଷ ଫୁଟଣ କରିବା। ଦେଖନ୍ତୁ, ସୋରିଷ ଫୁଟିଗଲା, ସେଠି କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ କଲେ, ତାପରେ କିଛି କଟା ପିଆଜ ଆଡ଼୍ କରିବା। ପିଆଜ ଲଙ୍କାକୁ ଟିକେ ଭାଜିଦେବା ଭଲ ଭାବରେ। ମୁଁ ସୋରିଷ ତେଲ ନେଇଥିଲି, ଆପଣ ଚାହିଁଲେ ଯେଉଁ ତେଲ ବି ନେଇପାରିବେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇ ଆସିଲାଣି। ତାପରେ କିଛି ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ଟମାଟୋ ହେଇଗଲା। କଟା ହେଇଥିବା ଆଳୁକୁ ଆଡ଼୍ କରିବା। କଟା ହେଇଥିବା କୁନ୍ଦୁରୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଟିକେ କଲର୍ ଭଲ ଆସିବ ଲଙ୍କା ଗୁଣ୍ଡ ପକାଇଲେ। ଯେହେତୁ କଞ୍ଚା ଲଙ୍କା ପକାଇଥିଲେ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ, ଏବେ କିଛି ସମୟ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଏବେ ଆମର କୁନ୍ଦୁରୁ ଚଡ଼ଚଡ଼ି କ'ଣ ହେଲାଣି। ଦେଖନ୍ତୁ, ହେଇ ଆସିଲାଣି। ଚାଲନ୍ତୁ, ଟିକେ ଘାଣ୍ଟି ଦେବା। ତାକୁ ଏମିତି ଟିକେ ଖେଳେଇକି ସ୍ଲୋ ଫ୍ଲେମ୍ରେ ଟିକେ ଖଡ଼ିଆ ଟାଇପ୍ର ଟିକେ କରିଦେବେ। ଟିକେ ପାଚିଲା ଭଳିଆ ହେଇଗଲେ ଭଲ କଲର୍ ବି ଦେଖାଯିବ, ଟେଷ୍ଟି ବି ଲାଗିବ। ଟିକେ ସ୍ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୁନ୍ଦୁରୁ ଆଳୁ ଚଡ଼ଚଡ଼ି। ଆମର ପ୍ରସ୍ତୁତ ହେଇଗଲା କୁନ୍ଦୁରୁ ଆଳୁ ଚଡ଼ଚଡ଼ି। ଏ ରେସିପିଟା ଘରେ କରନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ରୁଟି ସହିତ ବି ଖାଇପାରିବେ। ଖରାଦିନ ପାଇଁ ଏ ଚଡ଼ଚଡ଼ି ଭଜାଟା ବହୁତ ଟେଷ୍ଟି ଲାଗିବ, ଶାନ୍ତି ବି ଲାଗିବ। ପ୍ଲିଜ୍ ଘରେ କରିକି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।